ଡିସେମ୍ବରରେ ପାଳନ ହେଉଛି ଇଦ୍ ମିଲାଦୁନ୍ ନବୀ। ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ହୋଇଥିବାରୁ ଏହାକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ବିଭିନ୍ନ ସାହି କମିଟି ମସଜିଦ୍ କମିଟି ପକ୍ଷରୁ ବଡ଼ ବଡ଼ ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ବକ୍ସି ବଜାର ମିଶନ ରୋଡ୍ ଓଡ଼ିଆ ବଜାର ହୋଇ କଦମିଏ ରସୁଲରେ ପହଞ୍ଚିବ। କେବଳ ମୁସଲିମ ସମ୍ପ୍ରଦାୟର ଲୋକମାନେ ନୁହନ୍ତି, ତାଙ୍କ ସହ ଅନେକ ହିନ୍ଦୁ ଭାଇମାନେ ମଧ୍ୟ ସାମିଲ ହୋଇଛନ୍ତି। ଭାଇଚାରାର ସହରରେ ସମସ୍ତେ ଏକାଠି ହୋଇ ଇଦ୍ ମିଲାଦୁନ୍ ନବୀକୁ ପାଳନ କରୁଛନ୍ତି। ଅବସରରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଶୋଭାଯାତ୍ରାରେ ସାମିଲ କମିଟିଗୁଡ଼ିକୁ ସମ୍ବର୍ଦ୍ଧନା ଦେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରିଛନ୍ତି। ଜଶ୍ନେ ଇଦ୍ ମିଲାଦୁନ୍ ନବୀ ମହମ୍ମଦଙ୍କର ସଲ୍ଲା ସଲାମଙ୍କର ଆସିବାର ଖୁସିରେ ସାରା ପୃଥିବୀ ସାରା ଏହିପରି ଭାବରେ ଜୁଲୁସ ଖୁସିର ଏବଂ ସବୁ ମାହୋଲରେ ପୃଥିବୀ ମହତୀ ହୋଇଥାଏ। ସେହିପରି ଭାବରେ ଭାଇଚାରାର ସହର କଟକ ଆଜି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଦୂର ଜୋବ୍ରା ପାଖରୁ ଆମେ ଏକାଠି ହେଇ ଜୋବ୍ରା ଏବଂ ମଙ୍ଗଳବାଗ ନୂଆପାଟଣା ଏବଂ ବକ୍ସି ବଜାର ଦେଇ ଏଇ ଷ୍ଟୁଆର୍ଟ ସ୍କୁଲ ସୁତାହାଟ ଦେଇକି ଆପଣଙ୍କର ପୁଣି କଦମ ରସୁଲରେ ଯେଉଁଠାରେ ପ୍ରଫେଟ୍ ମହମ୍ମଦଙ୍କର ପାଦଚିହ୍ନ ରହିଛି ସେଠାରେ ପହଞ୍ଚିବ। ଯେତେ ବି ଆମର ମୁସଲିମ ସମ୍ପ୍ରଦାୟର ଭାଇମାନେ ଅଛନ୍ତି ସେମାନେ ସବୁ ବିଭିନ୍ନ ମହଲାରୁ ତାଙ୍କର ପ୍ରୋସେସନରେ ଆସି ଏବେ ଏକତ୍ରିତ ହେବେ। ଏକତ୍ରିତ ହେଇକରି ଏଇ ପ୍ରୋସେସନ କଦମ ରସୁଲ ଆମର ଯେଉଁ କଦମ ରସୁଲ ଅଛି କଦମ ରସୁଲରେ ପ୍ରୋସେସନ ତାଙ୍କର ଟର୍ମିନେଟ୍ ହେବ। ଅତି ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ପାଳନ କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଲ୍ଲା ମେହସାଣା ଏବେ ଇତିହାସରେ ନିଜ ନାଁ ସାମିଲ କରିବାକୁ ଯାଉଛି। ପ୍ରସ୍ତୁତ ହୋଇସାରିଛି ପିଏମ୍ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ମେହସାଣା ଜିଲ୍ଲାର ମାଡେରା ଗାଁ ନିକଟରେ ନିର୍ମାଣ ହୋଇଛି ସୋଲାର ପ୍ଲାଣ୍ଟ, ଯାହାକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ଲାଣ୍ଟ ଜରିଆରେ ଆଖପାଖ ତିନୋଟି ଗାଁରେ ପହଞ୍ଚି ପାରୁଛି ବିଜୁଳି ସେବା। କିଛିଦିନ ଧରି ଏହାର ଟେଷ୍ଟିଂ ଚାଲିଥିବା ବେଳେ ଏବେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇସାରିଛି। ରୂପବ ଯୋଜନା ଜରିଆରେ ଏହି ଗାଁର ସମସ୍ତଙ୍କ ଛାତ ଉପରେ ଲାଗିଛି ସୋଲାର। ସୋଲାର ଜରିଆରେ ଘରେ ଘରେ ପହଞ୍ଚୁଛି ବିଜୁଳି। ସୁଜାନପୁରରେ 12 ହେକ୍ଟର ସ୍ଥାନରେ ପ୍ଲାଣ୍ଟ ନିର୍ମାଣ ହୋଇଛି। ଏହି ପ୍ଲାଣ୍ଟରୁ ଯେଉଁ ବିଜୁଳି ଉତ୍ପନ୍ନ ହୁଏ ଏହି ଡିସି କରେଣ୍ଟ ହୋଇଥାଏ। ଏହି କରେଣ୍ଟରୁ ଷ୍ଟୋର କରି ଗ୍ରିଡ୍କୁ ପଠାଯାଇଥାଏ। ଏହି ଗ୍ରିଡ୍ରୁ ମାଡେରୁ ଗାଁକୁ ସପ୍ଲାଇ ହୋଇଥାଏ ବିଜୁଳି। କେବଳ ଘର ନୁହେଁ, ମନ୍ଦିର ଏବଂ ଦୋକାନରେ ମଧ୍ୟ ଲଗାଯାଇଛି ସୋଲାର ପ୍ୟାନେଲ। ମାଡେରା ସହ ସୁଜାନପୁର ଏବଂ ସମଲାନାପରାର ମୋଟ 1383 ଜଣଙ୍କ ଘରେ ଲାଗିଛି ସୋଲାର ପ୍ୟାନେଲ। ଲୋକଙ୍କ କହିବା କଥା ସୋଲାର ଜରିଆରେ ବିଜୁଳି ମିଳୁଥିବାରୁ ସେମାନଙ୍କୁ ଅନେକ ଲାଭ ମିଳୁଛି। ପୂର୍ବଠାରୁ 50% ଅଧିକ ଫାଇଦା ମିଳୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଶ୍ୱ ପ୍ରସିଦ୍ଧ ମାଢ଼େଇ ସୂର୍ଯ୍ୟ ମନ୍ଦିରର 3D ଲାଇଟ୍ ସୋ ସୂର୍ଯ୍ୟ ଉର୍ଜାରୁ ମିଳିବ। ଏଥିପାଇଁ ମନ୍ଦିରର ପାର୍କିଂରେ ସୋଲାର ପ୍ୟାନେଲ ଲଗାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହୋଇଛି 80 କୋଟି 66 ଲକ୍ଷ ଟଙ୍କା। ଏଥିପାଇଁ କେନ୍ଦ୍ର ଓ ଗୁଜରାଟ ସରକାର 50% ଲେଖାଏଁ ଖର୍ଚ୍ଚ ବହନ କରିଛନ୍ତି। ଘରର ଛାତ ଉପରେ 1 କିଲୋୱାଟ କ୍ଷମତା ବିଶିଷ୍ଟ ରୁପ୍ଟପ୍ ସିଷ୍ଟମ ଲଗାଯାଇଛି। ଏହା ଜରିଆରେ ବିଜୁଳି ଗଚ୍ଛିତ ହୋଇ ରହିଥାଏ। ସନ୍ଧ୍ୟାରେ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ସିଷ୍ଟମ ଜରିଆରେ ଘରେ ବିଜୁଳି ପହଞ୍ଚିଥାଏ। ମାଡେରା ହେଉଛି ପ୍ରଥମ ଗାଁ ଯେଉଁଠି ସୋଲାର ପ୍ଲାଣ୍ଟ ଜରିଆରେ ସମ୍ପୂର୍ଣ୍ଣ ଗାଁରୁ ବିଜୁଳି ଯୋଗାଇ ଦିଆଯାଉଛି।